ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହର ପୁରା ଦୁଲୁକୁଛି, ପୁରା ଉତ୍ସବ ମୁଖର ହୋଇପଡ଼ିଛି, କାହିଁକି ନା ମା ଆସିଛନ୍ତି ବାପ ଘରକୁ। କାହିଁକି ନା ଆପଣ ଜାଣନ୍ତି ଯେଉଁଭଳି ଭାବେ ଅନନ୍ୟ ପରମ୍ପରା ରହିଛି ମା ଠାକୁରାଣୀଙ୍କର, ପ୍ରତ୍ୟେକ ଦିନ କଣ ନା କଣ ପରମ୍ପରା ଥାଉଛି, କିନ୍ତୁ ଆଜି ଷଷ୍ଠ ଦିନ ଯଦି ଯାତ୍ରା ପହଞ୍ଚିଛି, ଯେଉଁଭଳି ଭାବେ ଘଟ ପରିକ୍ରମା ହେବା କଥା ପରିକ୍ରମା ହବ। ମୁଁ ପ୍ରଥମେ କ୍ୟାମେରା ପର୍ସନ ସତ୍ୟ ଅଛନ୍ତି ଭିଜୁଆଲ ଦେଖେଇବେ। ଦେଖନ୍ତୁ ଆଜି ଯେଉଁଭଳି ଭାବେ ଭିଡ଼ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଏ ପୁରା ଭିଡ଼ ବଢି ବଢି ଯାଉଛି, ପୁରା ଦେଖୁଛି ପୁରା ଲମ୍ବା ଲାଇନ ଲାଗିଛି। ପ୍ରତ୍ୟେକ ଦିନ 2 ଗୋଟି ଧାଡି ଦେଖିବାକୁ ମିଳୁଛି, ଆଜି 4 ଗୋଟି ଧାଡି ମଧ୍ୟ ହୋଇଯାଇଥିଲା। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଆଜି ଘଟ ପରିକ୍ରମା ରହିଛି, ଘଟ ପରିକ୍ରମା ଯୋଉ ସାହି ଯିବା କଥା ସେଇଭଳି ଭାବେ ଯିବେ। ପରବର୍ତ୍ତୀ ସମୟରେ ବିଭିନ୍ନ ସାହିର ଯୋଉ କଳାକୁଞ୍ଜ ମାନ ରହିଛି, ସେ କଳାକୁଞ୍ଜ ମାନଙ୍କୁ ଆଜି ନିମନ୍ତ୍ରଣ କରିବାର ଗୋଟେ ଧାରା ରହିଛି, ନୀତି ନିୟମ ରହିଛି। ତ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଆପଣ ଯୋଉ ଭିଜୁଆଲ ମାଧ୍ୟମ ଦେଖୁଛନ୍ତି, ଇଏ ହଉଛି ଧର୍ମ ଝଣ୍ଡା, ଧର୍ମର ପ୍ରତୀକ ଏଠାକୁ ଦର୍ଶନ କରି। ଆପଣ ଜାଣନ୍ତି ଯେତେବେଳେ ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ, ତେବେ ସେ ଅରୁଣ ସ୍ତମ୍ଭକୁ ଦେଖି ଯାଇଥାନ୍ତି ଦର୍ଶନ କରିବାକୁ। ଇଏ ହଉଛି ଧର୍ମ ଝଣ୍ଡା, ଧର୍ମର ପ୍ରତୀକ। ମହିଳାମାନେ ଏଠି ହଳଦୀ କୁଙ୍କୁମ ପାଣି ଇଏ ପୁରା ଚୁଡି ଶଙ୍ଖା ଦଉଛନ୍ତି, ପରବର୍ତ୍ତୀ ସମୟରେ ୟାକୁ ଦର୍ଶନ କରି ଯାଉଛନ୍ତି ପୁରା ଦର୍ଶନ କରିବା ପାଇଁ। ପୁରା ଇଏ ସଜାଖଚ ଭିଡ଼ ଆପଣ ଦେଖୁଛନ୍ତି, ମହିଳାମାନେ ପୁରା ଲମ୍ବା ଲାଇନ ଲାଗିଛନ୍ତି। କୋଉଠୁ ଆସିଛନ୍ତି? ବହୁତ ଖୁସି ଅଛି। ଅନ୍ୟମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା ଯେ କୋଉଠୁ ଆସୁଛି, କୋଉଠି ଆସିଛନ୍ତି ଦର୍ଶନ କରିବାକୁ ଆସିଛି। ପରା ମାଙ୍କୁ 2 ବର୍ଷ ପରେ କେତେ କଷ୍ଟ, ମୁଁ ଆସିଛି ଏବେ, ଭାଗ୍ୟ ଥିଲା ଏବେ ଦର୍ଶନ ମିଳିବ, ଆଉ କିଛି କହିପାରିବି। ଅସ୍ଥାୟୀ ମଣ୍ଡପ ଦେଖିଲେ, ଅସ୍ଥାୟୀ ମଣ୍ଡପ ଦେଖିବାକୁ ଆସିଛି, ହଁ ହଁ ପୂର୍ଣ୍ଣ ହେଇଛି। ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଆଜ୍ଞା ବହୁତ ଖୁସି ଲାଗୁଛି ମାଙ୍କୁ ଦେଖିକିରି। ମାଉସୀ କୋଉଠୁ ଆସିଛନ୍ତି? ପୁରା ମହିଳା ସ୍ୱତନ୍ତ୍ର ଭାବେ ଲାଇନ ଲାଗିଛନ୍ତି, ଆଉ ପୁରା ଦର୍ଶନ କରୁଛନ୍ତି ଧୀରେ ଧୀରେ ଯାଇକି, ଇଏ ଦୃଶ୍ୟ ଦେଖୁଛନ୍ତି, ବେଶ ମଧ୍ୟ ପଡୁଛନ୍ତି, କିଛି ଛୁଆ ମାନସିକଥାରେ ମଧ୍ୟ ବେଶ ପଡୁଛନ୍ତି। କୋଉଠୁ ଆସିଛନ୍ତି ପୁରା ଆପଣ ପ୍ରତିକ୍ରିୟା ନେବା? କୋଉଠୁ ଆସିଛନ୍ତି? ବରହମପୁର ଲାଇନ, ବହୁତ ଖୁସି ଅଛୁ। କରୋନା ପାଇଁ 2 ବର୍ଷ ଦେଖିପାରୁନଥିଲୁ, ଏଥର ଦେଖୁଛୁ। ବରହମପୁର ଆସିଛି, ରାଳବ ଦର୍ଶନ କରିବା ପାଇଁ ଆସିଛି, ଦେଖିବୁ ଯିବୁ, ଖୁସିରେ ଅଛୁ। ଦେଖୁଛନ୍ତି ପୁରା ମହିଳାମାନେ ସ୍ୱତନ୍ତ୍ର ପୂଜା ଥାଳି ଧରି, ଯେହେତୁ ମାଙ୍କର ଯୋଉଭଳି ପ୍ରିୟ ଭୋଗ ଗୁଡ଼ ମୁହଁ, ତା ସହିତ ଶାଢୀ ଶଙ୍ଖା ସିନ୍ଦୁର ଇଏ ସବୁ ରହିଛନ୍ତି। ଆପଣ ଜାଣନ୍ତି ଯେ ଓଡ଼ିଆ ଘରର ପରମ୍ପରା ଯୋଉଭଳି ରହିଛି, ଝିଅଟିଏ ବାହା ହେଇ ଯେତେବେଳେ ଶାଶୁଘରକୁ ଯାଏ, ଶାଶୁଘରୁ ଯେତେବେଳେ ବାପା ଘରକୁ ଆସେ, ଯୋଉ ଖୁସି ରହିଥାଏ ଏ ଖୁସି ସମସ୍ତଙ୍କ ମୁହଁରେ ରହିଥାଏ। ଆପଣ ଜାଣନ୍ତି ବ୍ରହ୍ମପୁର ଝିଅଟେ ମଧ୍ୟ ଯେତେବେଳେ ବାହା ହେଇଯିବ, ଶାଶୁଘରକୁ ଯାଇଥାଏ, ଏ ସମୟରେ ହିଁ ଆସେ, କାହିଁକି ନା ମା ଆସିଛନ୍ତି, ମୁଁ ମଧ୍ୟ ବାପା ଘରକୁ ଯିବି। ଏ କଥା କହି ଶାଶୁଘରୁ ବର୍ତ୍ତମାନ ସମୟରେ ବାପା ଘରକୁ ଆସିଥାଏ, ଇଏ ପୁରା ସାଇ ସାଇ ମଧ୍ୟ ବୁଲୁଥାଏ। ଆପଣ ଜାଣନ୍ତି କୋଉଠୁ ଆସିଛନ୍ତି? ଆପଣ ଦେଖୁଛନ୍ତି ପୁରା ଇଏ ମହିଳାମାନେ ପୁରା ସ୍ୱତନ୍ତ୍ର ଭାବେ ଥାଳି ଧରି ପ୍ରସ୍ତୁତ ଅଛନ୍ତି ମାଙ୍କୁ ଦର୍ଶନ କରିବେ। କଟକରେ ଆସିଛୁ, ବୁଢ଼ୀଠାରୁ କିଣି ମାଙ୍କୁ ଦେଖିବେ ଆଉ, ଭାରି ପସନ୍ଦ। ମାଙ୍କର ସବୁବେଳେ ସମସ୍ତ ଉପରେ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏମିତି ମାନେ ସମସ୍ତଙ୍କର ଆନନ୍ଦରେ ଦିନ ଯାଉ, ଆଉ କିଛି ଦରକାର ନାହିଁ ଭଗବାନ ପାଖରେ। 2 ବର୍ଷ ଯାତ୍ରା ଯୋଉ ବନ୍ଦ ଥିଲା, ଆସିଲେ ଆପଣ ଦର୍ଶନ କଲେ? ବହୁତ ଖୁସି, ବହୁତ ଖୁସି, ଭଗବାନ ଡାକୁଛୁ କେମିତି ମା ଜଲ୍ଦି ଆଉ ଥରେ ଆସନ୍ତୁ, ଆଉ ଥରେ ସମସ୍ତଙ୍କୁ ଖୁସି ଦେଇ ଯାଆନ୍ତୁ ସେଠି। ହଁ, ଯାତ୍ରା ହଉଛି ମାର, ଛୁଆଙ୍କର, ସ୍ତ୍ରୀ ମାନଙ୍କର, ଝିଅଙ୍କର, ସବୁ ଭବିଷ୍ୟତ ଉଜ୍ଜଳ କରନ୍ତୁ। କଣ କଣ କହିବେ ମା ଦେଖିବାକୁ ଆସିଲେ? ମାଙ୍କୁ ହଁ, ମୁଁ ମାଙ୍କୁ ତ ଆଜି ଦର୍ଶନ କରିବାକୁ ଆସୁଛି, କିନ୍ତୁ ବହୁତ ଟିକେ ଭିଡ଼ ଲାଗିଲାଣି, ଆଉ ମାଙ୍କୁ ଆଗେ ପ୍ରାର୍ଥନା କରୁଛି। ଶରଣାର୍ଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱତୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ। ଆଉ ଏ ଯୋଉ ଆଜି ବହୁତ ମାନେ 3-4 ବର୍ଷ ପରେ ମାଙ୍କୁ ଆଜି ଆମେ ଏଇଠି ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ମା ସମସ୍ତଙ୍କର ବିଶ୍ୱର ମଙ୍ଗଳ କରନ୍ତୁ, ଏ ଯୋଉ କରୋନା ମହାମାରୀ ଉଦ୍ଧାର କରନ୍ତୁ, ଏତିକି ଏକା ବାକି। ଦେଖୁଛନ୍ତି ପୁରା ଭାବ ବିହଳ ହୋଇ ପଡୁଛନ୍ତି ପ୍ରତିକ୍ରିୟା ଦେଲା ବେଳେ, କାହିଁକି ନା ମାଙ୍କୁ ଆଜି ପାଖରେ ପାଇଛନ୍ତି। ଆପଣଙ୍କର ମନେ ଥିବ ଯେ କୋରୋନାର କଳା ରୂପରେ ଆମେ ଯେଉଁଭଳି ଘାଣ୍ଟି ହୋଇଥିଲେ, ଯାତ୍ରା ମଧ୍ୟ ସେଥିପାଇଁ ବନ୍ଦ ଥିଲା, ଭକ୍ତମାନେ ଦର୍ଶନ କରିପାରୁନଥିଲେ, କିନ୍ତୁ ଆଜି ସୁଯୋଗ ମିଳିଛି ମନ ଭରି ଦର୍ଶନ କରିବା, ଆଜି ମାଙ୍କୁ ପୁରା ପାଖରେ ପାଇବେ। କୋଉଠୁ ଆସିଛନ୍ତି? ସମସ୍ତଙ୍କ ମଙ୍ଗଳ କାମନା କରୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ସେ ମଧ୍ୟ କହିଲେଣି। ପୁରା ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କୋଉଠୁ ଆସିଛନ୍ତି? ବରହମପୁର ନାଇଁ କରିବାକୁ ଯାଉଛୁ, ବେଶୀ ଖୁସିରେ ଅଛୁ।
पूरा देखुं समस्ते खुशीमय परिवेश ये पूरा देखुं पूरा नड़िया गली ठू नहीं बर्तमान समय माँ को अस्थायी मंडप पर्यंत पूरा भिड़ पर कहीं दिन कु दिन ये भिड़ बढ़ुची कमुनी सीना बढ़ुची पूरा दीपर दृश्य देखुं बेस करवा कथ कहु मानसिकतानी बेस कथ कहतु भक्त मैंने स्वतंत्र भाव दर्शन कर प्रशासन पक्षर व्यवस्था कराई आज्ञा कौट आम लोकाल ब्रह्मपुर बहुत तो खुशी कोविड आगुरी जहाँ दर्शन करूँ कोविड तो आ दर्शन करूँ आ कोविड पर फास्ट दर्शन तो बहुत खुशी।